আইলা তাকে এই মধ্যে পুরিয়ে দে। বাস বাস বাহার নি তো হ্যালো বাহারলা বেশি গুন্ড বাহারি বোধে অধিয়া গুন্ড হয়ে যাইছি অধিয়া গুন্ড হয়ে যাচ্ছি হ্যাঁ এপটেই বাহারছি বাহারছি এপট সাইড বাহারছি ମୁଁ କରିବି ଭାଜିନି ଭାଜିଲା ବେଳକୁ ସେ ପିଲାଟା ଆଇଲା ଏଇଟା ଭଜା ହେଇକି ତାକୁ ଦେଖୁନି ସିଏ କ'ଣ କରୁଛି ଫାଷ୍ଟ ଟାଇମ୍ ନା ଆଇଘରେ କରୁଥିଲି ଆଜ୍ଞା ମ୍ୟାମ୍ ଆଇ ମୁଁ ବସିକି ସବୁ କରିବି ମାଛ ଭାଇ ସମସ୍ତେ ମିଶିକି କରିବି ମୁଗ କୋଉଠୁ ଆଣବା ନାଇଁ ନାଇଁ ତମର ଇଏରେ ଚାଉଳ ଯୋଉ ଗୁରୁବାର ଚାଉଳକୁ ଏଇଥିରେ ତ କଲେ ହବ ହଁ ଗୁରୁବାର ଚାଉଳ ଏମିତି କରିଦେଲେ ତ ଏମିତି ପାଛୁଡ଼ି ଦେବୁ ତୁ କାଇଁ ଗ୍ରାଇଣ୍ଡିଂ କରୁଥିବୁ ଏଇଟା ତ ଅଛି ତୋର ନା ଗୁରୁବାର ଚାଉଳକୁ ଏମିତି ମଝିରେ କରିଦେବୁ ସେ ମନୁ ମନୁ ଅଲଗା ହେଇଯିବ ନା ବସ ପଡିବ ଆସିଲା କିଛି ତ ଆଇଲାଣି ମୁଁ ଅଣ୍ଟା କାଟୁଛି ରାତିରେ କହୁଛି ଟେକିକି ନେଇ ଲାଗିଲା ମୋର
ତୁ କଣ କରୁଛୁ? ଏଇଟା ଖଣ୍ଡ ଖଣ୍ଡ ହେଇନି, କାଲି ଭାଜୁଥିଲା ଆଉ ସେଇ ରାତିରେ ପକେଇବି। ପକେଇବି କି? ଅଳପଟି ପିଢା ନେ ସବୁ ପକେଇଦେବି ନା ଅଳପ ଆଉ କି ନା ଆଣ୍ଟିକୁ କି କାମ ଲଗେଇଲେ ମୋତେ ଦେଲେ ପାଞ୍ଚ କିଲୋର କାମ ବସେଇଲେ ଶିଖେ କେମିତି କରୁଛନ୍ତି ମୋତେ ପାଚିଲାର କାନ୍ତିନି ବୋଉ କରିଦଉଥିଲା ତୁ ଖାଇଦଉଥିଲି ଏଗୁଡା କଣ ହବ
ପରିଶ୍ରମର ତ ଫଳ ମିଳିଲା ନା ତତେ।